2009 ମସିହା ସାଧାରଣ ନିର୍ବାଚନ ମଧ୍ୟରୁ ଏହି ସରକାର ସମୟ ନବୀନ ସରକାର ସମୟରେ ରତ୍ନଭଣ୍ଡା ସ୍ପଷ୍ଟ ଚୋରି ଆପଣ ଦେଖିଛନ୍ତି? ଆଜ୍ଞା ଦେଖିଛି, ଚୋରି ହେଇଛି ରତ୍ନ? ଆଜ୍ଞା ମୁଁ ସ୍ପଷ୍ଟ ଅନେକ ଥର ବି କହୁଛି, ଏବେ ବି ସର୍ବସାଧାରଣରେ କହୁଛି, 2009 ମସିହା ସାଧାରଣ ନିର୍ବାଚନ ମଧ୍ୟରୁ ଏହି ସରକାର ସମୟ ନବୀନ ସରକାର ସମୟ ରତ୍ନଭଣ୍ଡା ସ୍ପଷ୍ଟ ଚୋରି ଆପଣ ଦେଖିଛନ୍ତି? ଆଜ୍ଞା ଦେଖିଛି, ପୁରା ଘଟଣା କ'ଣ? ଆଜ୍ଞା 2009 ମସିହା ଫେବୃଆରୀ 14 ତାରିଖ ଚୋରି ହେଇଛି, ତାର ଠିକ ମାସେ ପରେ 2009 ମସିହା ମାର୍ଚ୍ଚ 14 ଦ୍ୱିତୀୟ ଶନିବାର ମଧ୍ୟ ଚୋରି ହେଇଛି, ଏହି ସରକାର ସମୟ ଚୋରି ହେଇଛି। ସରକାର ଯଦି 1988 କେଉଁ ଟାଇମରେ? ଆଜ୍ଞା ଆମର ଯେଉଁ ଫେବୃଆରୀ ମାସ 14 ତାରିଖ ଟାଇମ ଗୋଟେରୁ ଅଢ଼େଇଟା ଭିତରେ, ଆଉ ମାର୍ଚ୍ଚ 14 ଟାଇମ ହେଉଛି 12:30ରୁ 2:30 ଭିତରେ। ଏକଥା ଆପଣ କାହାକୁ ଜଣେଇଛନ୍ତି? କ'ଣ କହିଲେ? ଏକଥା ମୁଁ ଯେହେତୁ ଯେତେବେଳେ ପାଠ ପଢ଼ୁଥିଲି, ବାଣୀବିହାର ପିଜି ପାଠ ପଢ଼ୁଥିଲି, ଛୋଟ ପିଲା ଥିଲି, ଯେତେବେଳେ କାହାକୁ ଜଣେଇନଥିଲି। ଆପଣ ସେ ଭିତରେ ଥିଲେ? ଆଜ୍ଞା ମୁଁ ପ୍ରଥମ ଥରକ ଦର୍ଶନ କରିବାକୁ ଯାଇଥିଲି, ସେମାନେ ମୋତେ ଜଣେ ମାନେ ମାନେ ଚାବି ରହୁଥିବା ଜଣେ ସେବାୟତଙ୍କ ପାଖରେ ସେ ମୁଁ ଧମକାଇଲେ, କହିଲେ ତମେ ବାହାର ଟଙ୍କା ଯାହା ଦେଖିଲୁ କାହାକୁ କହିବୁନି, ସିଧା ପଳା। ଆପଣଙ୍କ ମୋତେ ମୁଁ ସିଧା ମହାପ୍ରଭୁ ଜଣେଇଥିଲି, ମହାପ୍ରଭୁ ସତରେ ତମେ ଠାକୁର, ତମେ ସତରେ ଭକ୍ତ ହେଇଥିବି, ତାହେଲେ ଯେଉଁ ଲୋକ ଧମକୁ ପାଟିରେ କ୍ୟାନ୍ସଲ କରୁଛନ୍ତି। ଆପଣମାନେ ବି ଏହା ବିଶ୍ୱାସ କରୁଛନ୍ତି ଯେ ଚୋରି ହେଇଯାଇଛି? ନିଶ୍ଚିନ୍ତ ନିଶ୍ଚିନ୍ତ ଚୋରି ହେଇଯାଇଛି, ଆଉ ଯେଉଁ ହିସାବଟା ବର୍ତ୍ତମାନ ଯେଉଁ ହାଇକୋର୍ଟରେ ଦାଖଲ କରିଛନ୍ତି ସତ୍ୟପାଠ, ସେଇଟା ସତ୍ୟପାଠ ନୁହଁ ମିଥ୍ୟାପାଠ। ଯଦି ସତ୍ୟ ସତରେ ଯଦି କ୍ୱିଣ୍ଟାଲ 70 କିଲୋ ସୁନା ଅଛି ବୋଲି କହୁଛନ୍ତି, ତାହେଲେ ସେ ରଘୁନାଥ ଭେଷର ଯେଉଁ ସୁନା ବ୍ୟବହାର ହୁଏ, ସେ ରଘୁନାଥ ଭେଷ ଗଲା କୁଆଡ଼େ? ଯାହା ମାଦଳ ପାଞ୍ଜିରେ ବର୍ଣ୍ଣିତ ହୋଇଛି ଆମେ କେହି ଦେଖିନୁ, କେବଳ ରଘୁନାଥ ଭେଷ ରଘୁନାଥ ଭେଷ ତ ହୁଏନି, ଆଜି ପର୍ଯ୍ୟନ୍ତ ହେଇନି। ଯଦି ରଘୁନାଥ ଭେଷ ହେଉଥିଲା ତାହେଲେ ସେ ଧନରତ୍ନ ଗଲା କୁଆଡ଼େ? ଆଉ ସେ ରତ୍ନ ଅଛି କେଉଁଠି? ତାର ଅଡିଟ୍ ପ୍ରକୃତ ହେବା ଦରକାର। ଯଦି ସେ ରତ୍ନ 78 ମସିହାର ରେକର୍ଡରେ ନାହିଁ, ତାହେଲେ ସେ ଗଲା କୁଆଡ଼େ? ତାର ମଧ୍ୟ ପୁରା ତଦନ୍ତ ହେବା ଦରକାର, କାହିଁକିନା ରଘୁନାଥ ଭେଷ ଆମେ ଶୁଣିଛୁ ଯେ ରଘୁନାଥ ଭେଷ କରିବାକୁ ନିଜେ ବ୍ରିଟିଶ ସରକାର ମଧ୍ୟ ଭୟ କରୁଥିଲେ, ଯେ ଏତିକି ସୁନା ବ୍ୟବହାର ହୁଏ ତା ଦେହରେ, ତ ସେ ସୁନା ଗଲା କୁଆଡ଼େ? ମହାପ୍ରଭୁଙ୍କ ପ୍ରତି ଏତେ ଅସମ୍ମାନ କ'ଣ? ଏମାନେ କହୁଛନ୍ତି ଠାକୁର, ମୁଖ୍ୟମନ୍ତ୍ରୀ କହୁଛନ୍ତି ବହୁତ ଭଲ ପାଆନ୍ତି ସେ ପ୍ରଭୁକୁ, ଇଏ କ'ଣ? ଏ ସରକାରଙ୍କର ଅଭ୍ୟାସ, ସରକାର ତ ଭୁଲ କରନ୍ତି, ଭୁଲକୁ ଲୁଚାଇବା ପାଇଁ ପୁଣି ଭୁଲ କରନ୍ତି। ଅର୍ଥାତ୍ ସେ ଯେଉଁ ହିସାବ ଦେଉଛନ୍ତି ଯେ ଆମେ ଏତିକି 185 କେଜି କି 150 କେଜି, ଯେକୌଣସି ଆମର ସାଧାରଣ ଗୋଟେ କେସ୍ରେ ଗୋଟେ ସିଜର ହେଲା, ତାହେଲେ 2 ଜଣ ସାକ୍ଷୀ ରହନ୍ତି, କାହା ସାମ୍ନାରେ କେମିତି ଓଜନ କଲା ଏବଂ କେମିତି ଜାଣିଛ? ଏଭଳି ସରକାର ହାସ୍ୟାସ୍ପଦ କାହିଁକି ନାହିଁ? ଏକ ରାଜନୈତିକ ସରକାର ନୁହେଁ, ନବୀନ ପଟ୍ଟନାୟକ ସରକାରକୁ ବର୍ତ୍ତମାନ ପାଣ୍ଡିଆନ ସାହେବ ହାଇଜାକ୍ କରିନେଇଛନ୍ତି, ପାଣ୍ଡିଆନଙ୍କ ଦ୍ୱାରା ବ୍ୟୁରୋକ୍ରାଟମାନେ ମିଥ୍ୟା କହୁଛନ୍ତି ଏବଂ ପଲିଟିକାଲ ଲୋକଙ୍କର ଭ୍ୟାଲୁ କିଛି ନାହିଁ, କେବଳ ଏ କହୁଛି ପାଣ୍ଡିଆନ ଆଉ ସମସ୍ତେ ଶୂନ। ତେଣୁ ଏ ସରକାର ଗୋଟେ ଭ୍ୟାଲୁଲେସ୍ ନନ୍ ପଲିଟିକାଲ ସରକାର, ଏମାନେ ବ୍ରିଟିଶ ସାହେବଙ୍କ ଭଳିଆ ଓଡ଼ିଶାକୁ ଶୋଷଣ କରୁଛନ୍ତି, ଜଗନ୍ନାଥ ମନ୍ଦିରର କଳା ପାହାଡ଼ଙ୍କ ଭଳି, କଳା ପାହାଡ଼ ମୁଁ କାହିଁ କହିବି, ମୁଁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିକୁ ନଷ୍ଟ କରିବା ପାଇଁ ବସିଛନ୍ତି।